ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ କ୍ରେଜି ଓଡ଼ିଆ ଗପକୁ ସ୍ୱାଗତ। ଗୋଟିଏ ଜଙ୍ଗଲରେ ବଗଟିଏ ଏବଂ ଚିଲଟିଏ ଗୋଟିଏ ଗଛରେ ସାଙ୍ଗରେ ରହୁଥିଲେ। ବଗ ବହୁତ ଦୟାଳୁ ଥିଲା ଏବଂ ସ୍ନେହୀ ସ୍ୱଭାବର ଥିଲା। ଚିଲ ମଧ୍ୟ ବହୁତ ବିବେକୀ ଆଉ ନୀତିବାନ ଥିଲା। ବଗ ଏବଂ ଚିଲ ସବୁଦିନ ସକାଳେ ଖାଦ୍ୟ ସନ୍ଧାନରେ ଯାଉଥିଲେ ଆଉ ସନ୍ଧ୍ୟାରେ ବସାକୁ ଫେରି ଆସୁଥିଲେ। ଗୋଟିଏ ଦିନକର କଥା। ଆରେ ମିତ୍ର, ହଁ ସଙ୍ଗାତ କୁହ। ଭାଇ, ତମକୁ ମୋର ଗୋଟେ କଥା କହିବାର ଥିଲା। ଆରେ କ'ଣ କହୁଛ କୁହ। ପ୍ରକୃତରେ ମୁଁ ଜଣକୁ ପସନ୍ଦ କରିଛି ଆଉ ତାକୁ ମୁଁ ବାହା ହେବା ପାଇଁ ଚାହୁଁଛି। ଆରେ ବା, ଏ ତ ଗୋଟେ ଖୁସିର କଥା। ତମ ବାହାଘରରେ ମୁଁ ବହୁତ ନାଚିବି ଏବଂ ବହୁତ ଖୁସି ହେବି। ବଗ ଏବଂ ଚିଲ ଖୁସିରେ ଖାଇଲେ ଆଉ ସାଙ୍ଗ ହେଇ ସେଇ ଗଛରେ ଶୋଇ ପଡ଼ିଲେ। କିଛି ଦିନ ପରେ ବଗର ବାହାଘର ହେଇଗଲା ବଗୁଲି ସାଥିରେ। ବଗ ଏବଂ ବଗୁଲି ଦୁହେଁ ସେଇ ଗଛରେ ରହିଲେ। ହେଲେ ବଗ ସହିତ ଚିଲ ରହିବା ବଗୁଲିକୁ ବହୁତ ଚିନ୍ତାରେ ପକାଇଲା। ବଗୁଲି ଚିନ୍ତା କରି କରି 5ମ ଦିନ ପରେ ବଗକୁ ଅପେକ୍ଷା କରିଥାଏ, ବଗୁଲି କିଛି ବଗକୁ କହିବା ପାଇଁ। ବଗୁଲି, ଏ ବଗୁଲି, ତମେ ସେ ଡାଳରେ କାହିଁ ବସିଛ? ଆଲୋ ଦେଖେ, ବଢିଆ ହେଟା ମାଂସ ନେଇ ଆସିଛି। ଆସ ମିଶି ହୋଇ ଖାଇବା। ଆଣିଛ ଯଦି ତମେ ସେ ତମ ଚିଲ ମିତ୍ରଙ୍କୁ ଦିଅ। ଆଲୋ ଏ ବଗୁଲି, ତମେ ଏମିତି କାହିଁ କହୁଛ? ଚିଲ ସାଙ୍ଗରେ ପା ମୁଁ ବହୁତ ଦିନରୁ ସାଙ୍ଗ ହେଇ ରହି ଆସିଛୁ। ତାହେଲେ ଯାଅ, ଯାଇକି ତା ପାଖରେ ରୁହ ଆଉ ତାକୁ ହେଟା ମାଂସ ଦିଅ। ସେହି ସମୟରେ ଚିଲ ସେଠାକୁ ଆସିଲା। ଆସି ଆଉ ଗୋଟେ ଗଛ ଡାଳରେ ଯାଇ ବସିଲା ଆଉ ବଗ ଏବଂ ବଗୁଲି କଥା ବସି ଶୁଣିଲା। ତମେ ଏମିତି କାହିଁ ହେଉଛ? ଶୁଣ, ସେ ହେଉଛି ଜାତିରେ ଚିଲ। କାଲି କ'ଣ ହେବ କିଏ ଜାଣେ? ମାନେ? ଦେଖ, ଆଜି ଆମେ ଦୁହେଁ ଅଛନ୍ତି, କାଲି ଆମର ପିଲାପିଲି ହେବେ। ଯଦି ସେ ଲୋଭରେ ପଡ଼ି ଆମ ପିଲାମାନଙ୍କୁ ଖାଇଯାଏ ତାହେଲେ ଆମେ କ'ଣ କରିବା? ତମେ ଶୁଣ ବଗୁଲି, ତମେ ଅଧିକ ଭାବନି। ତମେ ଚିଲ ମିତ୍ରଙ୍କୁ ଯେମିତି ଭାବୁଛ ସେ ସେଭଳିଆ ନୁହନ୍ତି। ଠିକ ଅଛି, ତମେ ଯାହା ଭାବୁଛ ସେଇଆ କର। ଏଇଟି ମୁଁ ମୋ ବାପ ଘରକୁ ଚାଲିଲି। ସେହି ସମୟରେ ଚିଲ ବଗ ଏବଂ ବଗୁଲିର କଥା ଶୁଣି ସଙ୍ଗେ ସଙ୍ଗେ ଆସିଲା। ଆରୁ ଭାଉଜ, ତମର କୁଆଡେ ଯିବା ଦରକାର ନାହିଁ। ମୁଁ ଏବେ ଏଇ କ୍ଷଣେ ଗଛ ଛାଡ଼ି ଚାଲି ଯାଉଛି। ନାଇଁ ମିତ୍ର, ତମେ ଆମକୁ ଛାଡ଼ି ଯାଅନି। ମିତ୍ର, ଭଲ ହବ ଆମେ ଯଦି ଦୂରେ ରହିବା। ଆମ ନିବିଡ଼ ସମ୍ପର୍କକୁ ବଜାୟ ରଖିପାରିବା। ମୁଁ ଯାଉଛି, ତମର ଯେତେବେଳେ ଅସୁବିଧା ହବ ମତେ ଡାକିବ, ମୁଁ ସଙ୍ଗେ ସଙ୍ଗେ ଚାଲି ଆସିବି। ଚିଲ କହି ମନ ଦୁଃଖରେ ଚାଲିଗଲା। ବଗୁଲି ବହୁତ ଖୁସି ହେଲା। କିଛି ମାସ ପରେ ଗୋଟିଏ ସାପ ଆସି ସେ ଗଛ ପାଖରେ ଯାଇ ପହଞ୍ଚିଲା। ଗଛରେ ବଗ ବଗୁଲିଙ୍କୁ ଦେଖି ତାର ଖାଇବାକୁ ବହୁତ ଇଚ୍ଛା ହେଲା। ଆରେ ବାବା, ଇଏ ଗଛରେ ତ ଗୁଜୁଲ ଗାଜୁଲ ବଗ ବଗୁଲି 2 ଜଣ ରହୁଛନ୍ତି। ଆଜି ଏମାନଙ୍କୁ ମାରି ପେଟ ପୁରେଇ ଖାଇବି ଆଉ ମୋ ସ୍ତ୍ରୀ ପାଇଁ କିଛି ନେଇଯିବି। ଆଉ ସାପ ଗଛ ଉପରକୁ ଚଢ଼ିଲା ଓ ବଗ ବଗୁଲିଙ୍କ ପାଖରେ ଯାଇ ପହଞ୍ଚିଲା। ସେ ଦେଖିଲା ଗଛରେ ବଗ ବଗୁଲି 2 ଜଣ ନାହାନ୍ତି ଏବଂ ତାଙ୍କ ସହ ତାଙ୍କର 3-4ଟା ଅଣ୍ଡା ମଧ୍ୟ ଅଛି। ଅଣ୍ଡାମାନଙ୍କୁ ଦେଖି ତାର ବହୁତ ଲୋଭ ହେଲା। ଆରେ ଆରେ, ଇଏ କ'ଣ? ଇଏ ସାପ କୋଉଠୁ ଆସିଲା? ହେ ପ୍ରଭୁ, ହେ ପ୍ରଭୁ, ବଞ୍ଚାଅ, ବଞ୍ଚାଅ ଆମକୁ ପ୍ରଭୁ। ଆଜି ତମ ମାନଙ୍କୁ ମୋ କବଳରୁ କେହି ବଞ୍ଚେଇ ପାରିବେ ନାହିଁ।
ନାଇଁ ନାଇଁ ସାପ ଭାଇ ନାହିଁ, ଆମକୁ ମାରନି। ତମେ ଯାହା କହିବ ଆମେ ସବୁ କରିବୁ। ଆମକୁ ଛାଡ଼ି ଦିଅ ସାପ ଭାଇ, ଆମକୁ ଛାଡ଼ି ଦିଅ। ନାଇଁ, ତମେ ମାନେ ମୋ ହାବୁଡ଼ରେ ପଡ଼ିଛ ମାନେ ମୋ ଆଖିରୁ ଖସି ଯାଇପାରିବ ନାହିଁ। ନା ନା ଚିଲ ଭାଇ ବଞ୍ଚାଅ ଆମକୁ, ବଞ୍ଚାଅ ଚିଲ ଭାଇ, ବଞ୍ଚାଅ। ବଗର ପାଟି ଶୁଣି ଦୂର ଜଙ୍ଗଲରେ ରହୁଥିବା ଚିଲ ସଙ୍ଗେ ସଙ୍ଗେ ଉଡ଼ି ଆସିଲା ଆଉ ବଗ ବସାରେ ପହଞ୍ଚି ସାପକୁ ମାରି ଖାଇଦେଲା। ମତେ କ୍ଷମା କରିଦିଅ ବଗର ମିତ୍ର, ମୁଁ କିଛି ନ ବୁଝି ନ ସୁଝି ତମକୁ କେତେ କଥା କହିଗଲି, ମୋର ଭୁଲ ହେଇଛି। ନାଇଁ ସେମିତି କୁହନି, ଯାହା ହେଲେ ବଗ ମୁଁ ମିତ୍ର, ତେଣୁ ମୁଁ ମୋ କର୍ତ୍ତବ୍ୟ ପାଳନ କରିଛି। ମତେ କ୍ଷମା ମାଗି ଲଜ୍ଜିତ କରନି। ନାଇଁ ମିତ୍ର, ବଗୁଲି ତମକୁ ବହୁତ କଥା କହିଯାଇଛି। ତମେ ଚାହିଁଥିଲେ ମୋ ପରିବାରର କ୍ଷତି କରିପାରିଥାନ୍ତ, ହେଲେ ତମେ ସେମିତି କିଛି ବି କଲନି। ବରଂ ତମେ ମୋ ପରିବାରକୁ ବିପଦରୁ ରକ୍ଷା କଲ। ମୁଁ ତମ ପାଖରେ ଋଣୀ ହେଇ ରହିବି। ବଗର ମିତ୍ର, ଆଜିଠୁ ତମେ ଆମ ସହ ଏଇ ଗଛରେ ରହିବ। ହଁ ମିତ୍ର। ନାଇଁ ମୁଁ ଏଠି ରହିପାରିବି ନାହିଁ, ମୁଁ ଦୂର ଜଙ୍ଗଲରେ ବହୁତ ଖୁସିରେ ଅଛି। ହେଲେ ମିତ୍ର, ଏକୁଟିଆ ରହିଲେ କଣ ଶାନ୍ତିରେ ରହିପାରିବ? ମିତ୍ର, ଯେମିତି ଗୋଟାଏ ବୁନ୍ଦା ବିଷ ପାଣି ପାତ୍ରରେ ପଡ଼ିଲେ ସେ ପାଣି ପାତ୍ରକୁ ସମ୍ପୂର୍ଣ୍ଣ ବିଷାକ୍ତ କରିଦେଇଥାଏ, ସେମିତି ନିବିଡ଼ ସମ୍ପର୍କକୁ କିଛି ସନ୍ଦେହ ରଖିଲେ ଭାଙ୍ଗି ଚୁରମାର କରିଦେଇଥାଏ। ମୁଁ ଯାଉଛି ମିତ୍ର, ଯେତେବେଳେ ତୁ ଅସୁବିଧାରେ ପଡ଼ିବୁ ମତେ ଡାକିବୁ, ମୁଁ ନିଶ୍ଚୟ ଆସିବି। ମୁଁ ଯାଉଛି। ଚିଲ ଦୂର ଜଙ୍ଗଲକୁ ଉଡ଼ିଗଲା। ବଗବଗୁଲି ସେମିତି ଚିଲକୁ ଚାହିଁ ରହିଥାନ୍ତି ଆଉ ସେମାନେ ତାଙ୍କର ଭୁଲ ପାଇଁ ଅନୁତାପ ବି କରୁଥାନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ବଗ ଏବଂ ବଗୁଲି ତାଙ୍କର ଭୁଲ ପାଇଁ ଅନୁତାପ କରୁଥିଲେ। ଜୀବନରେ ସମ୍ପର୍କ କାଚ ଅଇନା ପରି ହୋଇଥାଏ। ଯେମିତି ଅଇନାଟି ହାତରୁ ଖସି ତଳେ ପଡ଼ି ଭାଙ୍ଗି ଚୁରମାର ହୋଇଯାଇଥାଏ, ସେମିତି ସମ୍ପର୍କ ବି ଥରେ ଭାଙ୍ଗିଗଲେ ନା ଆଉ ତାକୁ ଯୋଡ଼ି ହୁଏ ନାହିଁ। ରହିଲି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।